ମୁଁ ଆଜି ରୋଲ୍ ବନେଇଥିଲି ସୋୟାବିନରେ। ଚାଲନ୍ତୁ, କେମିତି ବନେଇଲି ରୋଲ୍ଟା, କ'ଣ କ'ଣ ପକାଇଥିଲି। ସୋୟାବିନ୍ ପାଣି ଭିଜେଇ ଦେଇଥିଲି ଆଗରୁ। ସେଠି ପାଣି ପିଇଲା ପରେ ତାକୁ ଫୁଲି ଯାଇଥିଲା, ମୁଁ ତାକୁ ଚିପୁଡ଼ି ଦେଲି। ତା ଦେହରେ ଟିକେ ଅରୁଆ ଚାଉଳ ଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଦହି ଟିକେ ପକାଇଦେଲି। ଯେଉଁ ମସଲା ବି ଥିବ ଆପଣଙ୍କ ଘରେ, ସେଗୁଡ଼ା ପକାଇ ପାରିବେ। ମୁଁ ମୋର ଚିକେନ୍ ମସଲା, ଗରମ ମସଲା, ଚାଟ୍ ମସଲା ପକାଇ ତାକୁ ଗୋଳେଇ ଥୋଇଦେଲି। କଢ଼େଇରେ ଟିକେ ତେଲ, ତା ଦେହରେ ଟିକେ ଘିଅ ପକାଇ ଦେଇ ସେ ସୋୟାବିନ୍ ପକାଇ ଦେଇଥିଲି। ସୋୟାବିନ୍ ଟିକେ ଭାଜିଲା, କାଢ଼ିଦେଲି। ତା ଦେହରେ ଟିକେ କଢ଼େଇରେ ତେଲ ଆଉ ଟିକେ ଘିଅ ପକାଇ ସେଥିରେ ପିଆଜ, ଯାହା ବି ପରିବା ଥିବ ଆପଣଙ୍କ ପାଖରେ, ପକାଇ ପାରିବେ। ମୋ ପାଖରେ ମୋର ଥିଲା ବନ୍ଧାକୋବି, ବିଟ୍, ଗାଜର, କଞ୍ଚା ଲଙ୍କା, ଏସବୁ ପକାଇ ଦେଇଥିଲି, ଧନିଆ ପତ୍ର। ତାପରେ ଟିକେ ଚେସି ପକାଇଦେଲି। ଚେସିଟା, ମୋ ପାଖରେ କ୍ରିମ୍ ନଥିଲା, ମୁଁ ଚେସି ପକାଇ ଦେଇଥିଲି। ଆପଣ ଯଦି କ୍ରିମ୍ ଥିବ, ପକାଇ ପାରିବେ। ଚେସି ପକାଇଲା ପରେ ମୁଁ ଟିକେ ତାକୁ ଛାଡ଼ି ଦେଇଥିଲି କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, ସିଝିଲା ପରେ ମୁଁ ତା ଦେହରେ ଟିକେ ସୋୟାବିନ୍ ସସ୍ ପକାଇ ଦେଇଥିଲି। ଆପଣ ବି ସୋୟାବିନ୍ ଯଦି ନଥିବ, ପକାଇ ପାରିବେ, ଚଳିବ, ନ ପକାଇଲେ ବି ଚଳିବ। ତାପରେ ମୁଁ ଟମାଟୋ ସସ୍ ଭଲ ଲାଗେନା, ଅଳ୍ପ ପକାଇଦେଲି। ଦେଖନ୍ତୁ, ହେଇଗଲା ଆମର। ଟିକେ ସିଝିଲା ପରେ ତାକୁ କାଢ଼ିଦେଲି। ହେଇଗଲା ଆମର ସୋୟାବିନ୍ ଆଉ ପରିବାଟା, ଆମର କଷାଟା ହେଇଗଲା। ରୁଟି ଆଉ ପରଟା କରିଦେଇଥିଲି। ସେଥିରେ ସୋୟାବିନ୍ ପରିବା କଷା, ତାପରେ ଟିକେ କଞ୍ଚା ପିଆଜ, ଟିକେ ମ୍ୟାଗି ମସଲା ପକାଇଦେବେ। ତାପରେ ଭଲ ଭାବରେ ଗୋଲ ଗୋଲ କରିଦେବେ। ହେଇଗଲା ଆମର ସୋୟାବିନ୍ ରୋଲ୍। ଦେଖନ୍ତୁ, ମୁଁ କେମିତି ବନେଇଥିଲି, କେତେ ସୁନ୍ଦର ହେଇଗଲା, ଭଲ ଟେଷ୍ଟ ବି ଲାଗିଲା। ଆପଣମାନେ ଏମିତି ଥରେ ବନେଇକି